ଗୋଟେ ଭେରାଇଟି ଷ୍ଟୋର ମୁଁ କରିଛି, କିନ୍ତୁ ଅବିକା ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଆମେ ଠିକ୍ ସେ କନଫ୍ୟୁଜ୍ ଟିକେ ଅଛି, ଏଇ ସକାଳେ ସଞ୍ଜେ ଟିକେ ଟିକେ ଖୋଲିକି ଦୋକାନ ମୁଁ ପଳାଉଛି ଆଉ ସରକାର କହିଛନ୍ତି ଯେ, କିନ୍ତୁ ମୋ ପାଖରେ ସରକାର ଯେଉଁ ସବୁ ଜିନିଷ କହୁଛନ୍ତି, ଧର ହ୍ୟାଣ୍ଡୱାଶ ହଉ, ଡେଟଲ, ସାବୁନ, ଯେଉଁ ଆମର ହାତ ଧୋଇବାକୁ ବାରମ୍ବାର ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେସବୁ ଜିନିଷ ଅଛି, କିନ୍ତୁ ଯେହେତୁ ଗୋଟେ ସଠିକ୍ ଗାଇଡ଼ଲାଇନ୍ ଆମକୁ ମିଳୁନି, ଟିକେ କନଫ୍ୟୁଜ୍ ଭିତରେ ଡରି ଡରିକି ଆମେ ଦୋକାନ ବନ୍ଦ କରି ପଳାଉଛୁ ଆଉ। ମୁଁ ଚାହୁଁଛି ଯେ ସରକାର ଗୋଟେ ସଠିକ୍ ଗାଇଡ଼ଲାଇନ୍ ଦିଅନ୍ତୁ ସବୁ ଦୋକାନୀ ଭାଇମାନଙ୍କୁ, ଏମିତି ହେଲେ ଆମେ ବେଧଡ଼କରେ ଦୋକାନ ଖୋଲି ଟିକେ ବେପାର କରିପାରିବୁ। ଏମିତି ବାସ୍ କୋଉ ଦୋକାନର କ'ଣ ଗାଇଡ଼ଲାଇନ୍ ରହିବା କଥା ସେଇଟା ଟିକେ ଗଭର୍ଣ୍ଣମେଣ୍ଟ କ୍ଲିୟର କଲେ ଆମେ ଟିକେ ଭଲ ହବ ଆମ ଦୋକାନୀ ଭାଇମାନଙ୍କ ପାଇଁ। ରାସନ ଦୋକାନ ଖୋଲା ରହିବ, ହଁ ମୋ ଦୋକାନରେ ଯାହା ଅଛି ଅଲଗା ରାସନ ଦୋକାନ ମାନେ ସେଇଆ ଅଛି, କିନ୍ତୁ ଯେହେତୁ ମୋର ଗୋଟେ ଭେରାଇଟି ଷ୍ଟୋର ମୁଁ ଡରି ଡରିକି ପୁରା କମ୍ପ୍ଲିଟଲି ଦୋକାନଟା ଖୋଲି ପାରୁନି, ସକାଳେ ସଞ୍ଜେ ଟିକେ ଦୋକାନ ଖୋଲିକି ପଳାଉଛି ଆଉ ଡର ମାଡ଼ୁଛି ଟିକେ ଆଉ, ଏଇଆ ଆଉ କଥା।